हेलो हाँ कौन करुच ଏଇଠି ଶୋଇବାକୁ ଯାଉଥିଲି ଆଉ କ'ଣ କରିବି ତମ କଥା ତ ଭାବି ଭାବି ମନେ ପକେଇ ବସିଥିଲି ଆଉ କାମ କେତେବେଳେ କଲ୍ କରିବ ତମ କଲ୍କୁ ହିଁ ମୁଁ ଡେକିଥିଲି। सत्य ना कौन बा ଆଉ କ'ଣ ମୁଁ ମିଛ କହୁଛି? ଆଁ हाँ खाई सारी ହଁ ଏଠି ଖାଇକି ଶୋଇବାକୁ ଯାଉଥିଲି ଆଉ କ'ଣ କରିବି ତମ କଥା ବସିକି ଭାବୁଥିଲି। ତମେ କ'ଣ କରୁଛ? ମୁଁ ବସିକି ହଲାଉଛି ତମ ବିଆର ଗୋଟେ ଫଟो ସେଣ୍ଡ କର। ହେ ଏ ବାଜ୍ୟ କଥା ଗୁଡ଼ିକ କ'ଣ କହୁଛ ଯେ ଶୋଇଲା ବେଳେ ଗୋଟେ ରାତି ଆସିକି 12ଟା ହେଲାଣି ଶୋଇବାର ନାହିଁ ନା ମୁଁ ବସିକି ହଲଉଛି। ପ୍ଲିଜ ପ୍ଲିଜ ଗୋଟେ ଫଟୋ ସେଣ୍ଡ କର ତମ ବିଆର ହଉ ନହେଲେ ତମ ଦୁଧର ହଉ ମୁଁ ତମ ଦୁଧ ଦେଖିକି ହଲେଇଦେବି। ଧନ ପ୍ଲିଜ ଧନ ଗୋଟେ ଫଟୋ ସେଣ୍ଡ କର ତମ ବିଆ ଫଟୋ ମତେ ବହୁତ ଭଲ ଲାଗେ। ତମ ଗାଣ୍ଡି ନା ଯୋଉ ବଡ ବଡ ଗାଣ୍ଡି ତମ ଗାଣ୍ଡିରେ ମୁଁ ଖାଲି ଜଡ଼ା ତେଲ ମାରିକି ମୋ ଥୋପିକୁ ନେଇକି ପୁରେଇବି ଆଉ ଭିତର ବାହାର କରିବି କେମିତି ଲାଗିବ ଯେ? ଧନ ହଉ ଗୋଟେ ଫଟୋ ସେଣ୍ଡ କର। ସଜରେ ଯାଉ ଶୋଇବ କହୁଛି ନହେଲେ ମୁଁ କଲ୍ କାଟିକି ରଖିଦେବି ବୁଝିଲ। ଧନ ତମକୁ ମୋ ରାଣ ମୁଁ ଯାହା କହିବି ତମେ ଶୁଣିବ ନହେଲେ ମୁଁ କାଲିଠୁ କଲ୍ ଆଉ କରିବିନି। ଓଫୋ ଏ ବାଜ୍ୟ କଥା ଗୁଡ଼ା ସଦାବେଳେ ତମର ମତେ ବିରକ୍ତ ଲାଗେ। ହଉ ଶୁଣ ମୁଁ ଆଉ ତମେ ଗୋଟେ ପାର୍କକୁ ଯାଇଥିଲେ ଆଉ ସେଠାରେ ଆମେ ବୁଲି ବହୁତ ମଜାମସ୍ତି କଲେ ଆଉ ଗୁପଚୁପ ଖାଇ ସେଲଫି ମଧ୍ୟ ନେଲେ। ତାପରେ ତମେ ଲାଟ୍ରିନ୍ ଭିତରକୁ ପଳାଇଲ ମୁତିବା ପାଇଁ ଆଉ ମୁଁ ମଧ୍ୟ ତମ ପଛେ ପଛେ ପଳାଇଲି ଆଉ ତମେ ତମ ଚଡ଼ି ଖୋଲି ମୁତିବାକୁ ଲାଗିଲ ଆଉ ମୁଁ ତମକୁ ସେଠାରେ ବସି ହଲାଇଲି ଆଉ ତମ ବିଆରେ ମୁଁ ଥୋପିକୁ ମାଲିସ କରି ପୁରା ଘପ ଘାପ କରିକି ଗେଇଁଲି ଆଉ ତମ ଦୁଧ ଦୁଇଟିକୁ ପୁରା ଦଳି ଦଳି ଚିପିଦେଲି। କହୁନ କେମିତି ଲାଗୁଛି ଷ୍ଟୋରି? ତାପରେ ମୁଁ ତମ ବାଣ୍ଡକୁ ତାଡ଼ି ମୋ ପାଟିରେ ଚୁଚୁମିବାକୁ ଲାଗିଲି। ତାପରେ କିଛି ସମୟ ଚୁଚୁମି ସାରିଲା ପରେ ମୋ ପିଆକୁ ଫାଡ଼ି ତମ ବାଣ୍ଡର ଥୁପିକୁ ଆଣି ଘଷିବାକୁ ଲାଗିଲି ଆଉ ତମେ ପୁରା ମତେ ଜବରଦସ୍ତି ମୋ ବିଆରେ ନଡ଼ିଆ ତେଲ ପକେଇ ମୋ ବିଆକୁ ସଲ ସଲ କଲ ଆଉ ମୁଁ ତମ ବାଣ୍ଡରେ ଖାଲି ବସ୍ ଉଠେଇ ଗ୍ୟାଁ ଖାଇଲି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ମୋର ଗାଣ୍ଡି କ'ଣ ଏତେ ବଡ଼ ବଡ଼ ଯେ ତୁମେ ଦେଖିଲା ମାନେ ନାଳଉଛ ଖାଲି କିଛି କାମ ଧନ୍ଦା ତମର ନାହିଁ ସଦାବେଳେ ଖାଲି ମୋ ଗାଣ୍ଡିକୁ ନଜର କରୁଛ। ମୁଁ ମୋ ଗାଣ୍ଡିକୁ ପୁରା ମେଲେଇ ଦେବି କ'ଣ ତମେ ଶୁଙ୍ଘି ପାରିବ? ଧନ ତମ ଟେପ ଆଉ ଚଢ଼ି ଯଦି ଦବ ମୁଁ 5 ଦିନ ଯାକେ ସେ ଗନ୍ଧକୁ ସଙ୍ଗେ ସଙ୍ଗେ ହଲାଇ ଦେବି। ତୁମେ ଜାଣିନ ତମ ବିଆର ବାସ୍ନା ପୁରା ଉତ୍ତେଜିତ। ଆସୁନ ମୋ ବିଆ ଚାଟିବ ମୋ ବିଆ ପୁରା ନାଳୁଆ ହେଇକି ଅଛି ତମେ ଆସ ଚାଟିକି ପୁରା ନାଳ କାଢ଼ିଦବ ମୋ ବିଆର ନାଳ କାଢ଼ିକି ମୋ ବେଡ଼ରେ ପକାଇଦବ। ମୁଁ ଯାଉଛି ଗୋଟେ କଣ୍ଡମ ପ୍ୟାକେଟ ନେଇକି ତମେ ରେଡି ହେଇକି ଥାଅ ଧନ ମୁଁ କଣ୍ଡମ ଲଗେଇ ତମକୁ ଗେଇଁବି ଆଉ ସେ କଣ୍ଡମରେ ବୀଜ ବୁହାଇକି ଆସିବି। ହଁ ତମେ ଆସ ମୋ ନଙ୍ଗଳା ହେଇକି ନଡ଼ିଆ ତେଲ ମାଡ଼ିକି ରଖିଛି ତମେ ଆସିଲେ ମୋ ଗାଣ୍ଡିକୁ ପୁରା ନଡ଼ିଆ ତେଲରେ ଓଦା କରିଦେବି ଆଉ ପୁରା ତେଲ ସରୋବରରେ ଗାଧୋଇ ପଡ଼ିବି ଆଉ ଉର୍ଦ୍ଧ୍ୱ ନଙ୍ଗଳା ହେଇ ତମ ଆଗରେ ଠିଆ ହେଇ ପଡ଼ିବି ଆଉ ତମେ ମୋ ବିଆରେ ଖାଲି ଘପ ଘପ କରିକି ତମ ବାଣ୍ଡକୁ ପୁରେଇ ଦେବ ଆଉ ତମେ ଯେମିତି କହିବ ମୁଁ ସେମିତି ପୋଜିସନ୍ ଦେବି। କ'ଣ ଖୁସି ତ? ଧନ ମତେ ନା କୁକୁର ପୋଜିସନ ଦରକାର କୁକୁର ପୋଜିସନ ମୋର ଭାରି ଫେଭରେଟ ଆଉ ତମର ଯୋଉ ଦୁଇଟି ବଡ ବଡ ଗାଣ୍ଡି ମୁଁ ପୁରା କୁକୁର ପୋଜିସନରେ ଘଷି ଘଷି ମୋ ବୀଜକୁ କାଢିଦେବି। ନା ମୋ ଫେଭରେଟ ଦୁଇଟି ଜଙ୍ଘକୁ ମେଲାଇ ପୁରା ବିଆକୁ ଫାଡ଼ି ଦେବାର ଆଉ ତମେ ମୋ ଦୁଇଟି ଜଙ୍ଘକୁ ମେଲାଇ ମୋ ବିଆକୁ ଯଦି ଫାଡ଼ିଦେବ ତାହେଲେ ମୁଁ ସେମିତି ଏକା ଥିବି ଆଉ ମୋତେ ତମେ ଆରାମସେ ଗେହିଁ ଚାଲିବ ଆଉ କୁକୁର ପୋଜିସନରେ ନଇଁକି ମୋତେ ଗେଇଁଲେ ମୋତେ ଭାରି ଅବାଗିଆ ଲାଗିବ ଆଉ ମୋତେ ସେଇ ପୋଜିସନ୍ ମଧ୍ୟ ଭଲ ଲାଗେନି ଆଉ ତମେ ଯଦି ଗେଇଁବାକୁ ଚାହୁଁଛ ଯେତେବେଳେ ବି ମୋତେ ଗେଇଁବ ମୁଁ ଦୁଇଟି ଯାକ ବିଆକୁ ଫାଡ଼ିକି ତମ ଥୁପିକୁ ଆଣି ଘଷିବ ଆଉ ଘଷି ଘଷି ଜୋରିଆ ଜୋରିଆ ମୋତେ ଗେହିବାକୁ ଲାଗିବ ଆଉ ମୋ ତୁଥ ଦୁଇଟିକୁ ତେଲ ମାଲିସ କରି ଚିପିବ ଆଉ ମୋ ଓଠକୁ ଗୋଟିଏ ଛୋଟିଆ ଚୁମାଟେ ଦେଉଥିବ। ହଁ ଧନ ଠିକ କହିଛ ମୁଁ ତମକୁ ତାହେଲେ ସେଭଳିଆ ଗେହିଁବି ଯିବି। ଆସୁନ ମୁଁ କ'ଣ ମନା କରୁଛି କି? ହଉ ବେବି ଆଉ ଟିକେ ଏମିତି କହିଚାଲ ମୁଁ ହଲାଇ ଦେବି ଆଉ ମୁଁ ଜଲ୍ଦି ହଲାଇ ସାରିଲା ପରେ ଶୋଇପଡ଼ିବି। ମୁଁ ମୋ ରୁମ୍ରେ ଲାଇଟ୍କୁ ଅଫ୍ କରିକି ମୁଁ ମୋ ଚଡ଼ି
ଆଉ ମୋ ବ୍ରାକୁ ଖୋଲିଲି। ଆଉ ଖୋଲି ସାରିଲା ପରେ ମୋ ଦୁଇଟି ଯାକ ତୁତକୁ ପୁରା ଜବରଦସ୍ତି ଚିପିବାକୁ ଲାଗିଲି। ଆଉ ମୋ ବିଆ ଚାରିପଟେ ଜଡ଼ା ତେଲକୁ ମାରି ଆଙ୍ଗୁଠି ଗଳାଇବାକୁ ଲାଗିଲି। ଆଉ ଏମିତି ଗଳଉ ଗଳୁ କିଛି ସମୟ ତମେ ଆସି ପହଞ୍ଚିଗଲ। ଆଉ ମୋତେ ଦେଖି ତମେ ପୁରା ଆଶ୍ଚର୍ଯ୍ୟ ହେଇଗଲ, କାହିଁକି ନା ମୁଁ ପୁରା ନଙ୍ଗଳା ହେଇଯାଇଥିଲି। ଆଉ ତମେ ନ ସମ୍ଭାଳି ପାରି ମୋ ବିଆକୁ ଯାଇ ଚାଟିବାକୁ ଲାଗିଲ। ଆଉ ଏମିତି ପ୍ରାୟ 10 ମିନିଟ୍ ଚାଟି ସାରିଲା ପରେ ମୋ ବିଆ ଭିତରେ ତମ ବାଣ୍ଡକୁ ପୁରାଇ ଦେଲ। ଆଉ ମୋ ଦୁଇଟି ଦୁତକୁ ଚିପି ଚିପି ଗେହିଲ। ଆଉ ଏମିତି କିଛି ସମୟ ଗେହି ସାରିଲା ପରେ ମୋ ଦୁତ ଦୁଇଟିକୁ ଚିପି ମୋ ଦୁତର ମଝି ପାଙ୍କରେ ତମ ବାଣ୍ଡକୁ ପୁରାଇ ପୁରା ଜୋରେ ଜୋରେ ଗେହିବାକୁ ଲାଗିଲ। ଆଉ ଏମିତି କିଛି ସମୟ ଗେହି ସାରିଲା ପରେ ତମ ବୀର୍ଯ୍ୟକୁ ମୋ ମୁହଁ ସାରା ହଲାଇ ପକାଇଦେଲ। ଆଉ ମୁଁ ମୋ ବିଆର ସନ୍ତୁଷ୍ଟ ନେଇନଥିଲି। ଆଉ ମୋ ବିଆ ଏବେ ତାଙ୍କେ ବି ଉତ୍ତେଜିତ ହେଇକି ଥିଲା। ଆଉ ମୁଁ କହିଲି ମୋତେ ଆଉ ଥରେ ଗିହ, କିନ୍ତୁ ତମ ମନ ପୁରା ଶାନ୍ତି ହେଇଯାଇଥିଲା। ତେଣୁ ମୁଁ କହିଲି ତାହେଲେ ମୋର ଆଙ୍ଗୁଠି ମାରି କାମ ଚଳାଇ ଦିଅ। ଆଉ ତମର ଦୁଇଟି ଆଙ୍ଗୁଠିକୁ ମୋ ପିଆ ଭିତରେ ବହୁତ ଜୋରସିଆ ଗଲ ଗଲ କରି ସଲସଲ କରି ମାରି ସାରିଲ। ଆଉ ଦୁଇଟି ଆଙ୍ଗୁଠିକୁ ଏମିତି ପ୍ରାୟ 5 ମିନିଟ୍ ମାରି ସାରିଲା ପରେ ମୋର ମଧ୍ୟ ବିଆରୁ ପାଣି ଝରି ପଡ଼ିଲା। ଆଉ ମୁଁ ମଧ୍ୟ ବହୁତ ମଜାରେ ଶୋଇପଡ଼ିଲି। ଆଉ ତମେ ମୋତେ ସେମିତି କୁଣ୍ଡାଇ ରାତି ସାରା ଶୋଇପଡ଼ିଲ। ସେତିକି ଥାଉ ମୋ ଧନ, ମୋର ବୀଜ ବୋହି ପଡ଼ିଲାଣି, ଆଉ କହିବା ଦରକାର ନାହିଁ। ମତେ ବଢିଆ ଲାଗିଲା ଏ ଷ୍ଟୋରି। ହଉ ବାଏ, କଲ୍ ରଖୁଛି, କାଲି କଥା ହେବା। ହଉ ହଉ, ବାଏ, ଲଭ୍ ୟୁ। ଲଭ୍ ୟୁ ଟୁ ବେବି।